ପଙ୍କାଳର ସତ କଣ? କେମିତି ଫାଣ୍ଡି ପରିସରରେ ଥିବା ଜବତ ଗାଡ଼ିକୁ ଆସିଲେ ମହିଳା? ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ କେମିତି ତାଙ୍କର ମୃତ୍ୟୁ ହେଲା? ମହିଳାଙ୍କୁ କେହି ଦୁଷ୍କର୍ମ ପରେ ହତ୍ୟା କରିନି ତ? ପୋଲିସ ହେପାଜତରେ ଥାଇ ମହିଳାଙ୍କର ମୃତ୍ୟୁ ହୋଇନି ତ? ଏସବୁ ପ୍ରଶ୍ନର ଉତ୍ତର ଏବେ ପୋଲିସ ପାଖରେ ନଥିବା ବେଳେ ଡିସିପିଙ୍କ ବୟାନ ହାଜତ ମୃତ୍ୟୁ ଆଡ଼କୁ ସଙ୍କେତ କରିଛି। ତେବେ ଏବେ ଶୁଣନ୍ତୁ ମହିଳାଙ୍କ ମୃତ୍ୟୁକୁ ନେଇ କଣ କହିଛନ୍ତି ଭୁବନେଶ୍ୱର ଡିସିପି। ଯେଉଁଦିନ ତାଙ୍କର ବଡ଼ି ମିଳିଲା ୟୁଡ଼ି କେସ୍ କଲୁ, ଏବଂ ୟୁଡ଼ି କେସ୍ ସମ୍ବନ୍ଧରେ ଆମେ NHRCକୁ ଡିଟେଲ ରିପୋର୍ଟ ମଧ୍ୟ ପଠାଇଛୁ, ତାଙ୍କୁ ମଧ୍ୟ ଅବଗତ କରିଛୁ। ଯେଉଁ ଆପଣ କହିଲେ ବଡ଼ିକୁ ପ୍ରିଜର୍ଭ କରାହେଇଛି, ମ୍ୟାଗଟ୍ସ ମଧ୍ୟ କରାହେଇଛି, ଏହା ଏକ ସ୍ୱାଭାବିକ ସାଇଣ୍ଟିଫିକ୍ ପ୍ରକ୍ରିୟା। ବଡ଼ି ପାଖରେ ଯାହା ବି ଜିନିଷ ମିଳେ, ମ୍ୟାଗଟ୍ସ ଇତ୍ୟାଦି ମଧ୍ୟ ମିଳେ, ଯେଉଁଥିରୁ କି ଏଜ୍ ଅଫ୍ ଟାଇମ୍ ସିନ୍ସ ଡେଥ୍ ଇତ୍ୟାଦି କାଲକୁଲେସନ୍ କରାଯାଏ। ବଡ଼ିକୁ ଯେହେତୁ ଆଇଡେଣ୍ଟିଫିକେସନ୍ ହେଇନାହିଁ ଏବଂ ଭବିଷ୍ୟତରେ ଆଉ କ'ଣ ଦରକାର ବି ପଡ଼ିପାରେ, ତେଣୁ ଆମେ ବଡ଼ିକୁ ପ୍ରିଜର୍ଭ କରିଛୁ। ସାଇଣ୍ଟିଫିକାଲି ଯାହା ଯାହା ରିଲିଭେଣ୍ଟ ସମସ୍ତ ଜିନିଷ ଆମେ କଲେକ୍ଟ କରିଛୁ। ନିୟମ ଅନୁସାରେ ଥାନା ହାଜତ କିମ୍ବା ଥାନା ପରିସର ଭିତରେ କୌଣସି ବି ମୃତ୍ୟୁ ହେଲେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ହାଜତ ମୃତ୍ୟୁକୁ ନେଇ ଅବଗତ କରାଯାଇଥାଏ। ଆଉ ଏହାର ଠିକ୍ ମାସେ ପରେ ମାନବାଧିକାର କମିଶନ ଦେଇଥିବା ରିପୋର୍ଟରୁ ହିଁ ସ୍ପଷ୍ଟ ହୁଏ ମୃତ୍ୟୁ ପଛର କାରଣ କ'ଣ। ଏବେ ପ୍ରଶ୍ନ, ଯଦି ପୋଲିସ ହେପାଜତରେ ମହିଳାଙ୍କର ମୃତ୍ୟୁ ହୋଇଛି, ତେବେ ପୋଲିସ ମାମଲାକୁ ରଫାଦଫା କରିବାକୁ ପ୍ରଥମରୁ ଉଦ୍ୟମ କରିଥିଲା କି? ଘଟଣା ଜଣାପଡ଼ିବା ପରେ ଏବେ ଉପମୃତ୍ୟୁ ମାମଲା ରୁଜୁ କରି ମାମଲାର ଗୁରୁତ୍ୱ ହ୍ରାସ ପାଇଁ ଉଦ୍ୟମ କରାଯାଉଛି କି? ପୁରା ମାମଲାରେ ଗୋଟିଏ ମାସ ଧରି ପୋଲିସ କାହିଁକି ଚୁପ୍ ଥିଲା, ତାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଫେବୃଆରୀ ମାସରେ ଯେଉଁ ଘଟଣାଟି ହେଇଥିଲା, ତାକୁ ସେ କ'ଣ ପାଇଁ ସାର୍ବଜନୀନ କଲାନି? ଏବଂ ଏଥିରେ ତ ନିଶ୍ଚିତ ଭାବେ ପୋଲିସର ସନ୍ଦେହ ଆସୁଛି। ଏବଂ ବଡ଼ କଥା ହେଲା ଯେ ଏପରି ଗୋଟିଏ ଜଘନ୍ୟ ଘଟଣା କିପରି ଘଟିଲା, ପୋଲିସ ଷ୍ଟେସନର ବା ପୋଲିସ ଥାନାର ପରିସର ଭିତରେ ଏପରି ଗୋଟେ ଘଟଣା ଘଟିଲା, ତେଣୁ ମୁଁ ଭାବୁଛି ଯେ ସମ୍ପୃକ୍ତି ତ ନିଶ୍ଚୟ ଅଛି, ସେ ଡାଇରେକ୍ଟ ସମ୍ପୃକ୍ତି ବା ଇନଡାଇରେକ୍ଟଲି ସମ୍ପୃକ୍ତି, ଏକଥା ତ ତଦନ୍ତରୁ ହିଁ ଜଣାପଡ଼ିବ। ଘଟଣାଟା ଘଟିଛି କ'ଣ, ମୁଁ ପ୍ରାୟ ଦେଖେ ସେ ଗାଡ଼ି ଭିତରେ, ସେ ଗାଡ଼ିଟା ଯେତେବେଳେ ଏଇଠି ଥୁଆ ହେଇଥିଲା ସେତେବେଳେ ମୁଁ ଦେଖେ ପ୍ରାୟ ସେ ଗୋଟେ ବାଇଆଣୀଟେ ସେ ଗାଡ଼ି ଭିତରକୁ ପଶେ। ଏଇଠି ଆମର ସେ ବାଇଆଣୀଟେ ବୁଲାଉଥିଲା, ସେ ବାଉଣ୍ଡରୀ ସେତେବେଳେ ହେଇନଥିଲା, ପୋଲିସ ବାଉଣ୍ଡରୀ ହେଇନଥିଲା, ତ ସେ ବାଇଆଣୀ ସେ ଗାଡ଼ି ପାଖରେ ସବୁବେଳେ ନଙ୍ଗର ଫଙ୍ଗର ହେଇକି ସେ ଭିତରେ ପଶିଯାଏ, ସେ ଡୋର ଖୋଲିକି ପଶିଯାଏ। ତେଣୁ ବାଇଆଣୀ ଲୋକଟା ତ କ'ଣ ତାକୁ ଗୋଟେ ଇଏ କରାହେନି, ତା'ପରେ ଘଟଣା କ'ଣ ହେଇଛି ଆଉ କିଛି ଜାଣିହେଲାନି, ହଠାତ୍ ଏମିତିନେ ଦେଖିଲା ବେଳକୁ ଏ ଜିନିଷ ଘଟଣାଟା ଘଟିଛି। ମହିଳାଙ୍କ ପରିଚୟ ଜାଣିବା ପାଇଁ କେସ୍ ପ୍ରସ୍ତୁତ କରିବ କମିଶନରେଟ୍ ପୋଲିସ, ଏଥିପାଇଁ ହାଇଦ୍ରାବାଦ ପଠାହୋଇଥିବା କଙ୍କାଳର ଅବଶେଷ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ସେଇ ଫେସ୍ ରିକନଷ୍ଟ୍ରକ୍ସନ୍ ପାଇଁ ତାଙ୍କର ମୁଖ୍ୟତଃ ଆବଶ୍ୟକତା ପଡ଼ିଥାଏ ପୋଷ୍ଟମର୍ଟମ୍ ରିପୋର୍ଟଟା। ପୋଷ୍ଟମର୍ଟମ୍ ରିପୋର୍ଟ ଆମକୁ 10 ମାର୍ଚ୍ଚରେ ଏମ୍ସ କର୍ତ୍ତୃପକ୍ଷ ତରଫରୁ ମିଳିଲା, ସେଇଟା ମିଳିଲା ପରେ ପୋଷ୍ଟମର୍ଟମ୍ ରିପୋର୍ଟଟା ପଠା ହେଇଛି। ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ଫଟୋଟା ମିଳିଯିବ, ଫଟୋଟା ମିଳିଗଲା ପରେ ଆମକୁ ଅଧିକ ସହଜ ହେବ ଏବଂ ସୁବିଧା ହେବ ଖୋଜିବା ପାଇଁ ତାଙ୍କର ପରିଚୟ। କାର୍ ଭିତରୁ କଙ୍କାଳ ମିଳିବା ପରେ ପାଖରୁ ଏକ ଇଂରାଜୀ ଚିଠି ଲେଖା ବି ମିଳିଥିଲା। ଏ ପ୍ରେମ ଚିଠି ସହ ମହିଳାଙ୍କର କ'ଣ ସମ୍ପର୍କ ରହିଛି ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ଅନେକ ପ୍ରଶ୍ନ ଏବେ ବି ପୋଲିସର ଭୂମିକାକୁ ସନ୍ଦେହ ଘେରକୁ ଟାଣିଛି। ପ୍ରଥମେ ତ ଫାଣ୍ଡିରେ କାହିଁକି CCTV ନଥିଲା? ଯଦି ଥିଲା ଏଥିରେ କିଛି ଚିତ୍ର କଏଦ ହୋଇଛି କି ନାହିଁ? ପୋଲିସ ଜବତ କରିଥିବା ଏହି ଗାଡ଼ିର ଚାବି କାହା ପାଖରେ ଥିଲା? ଯଦି ପୋଲିସ ପାଖରେ ଚାବି ଥିଲା ତେବେ ଚାବି ଖୋଲି ମହିଳା ଗାଡ଼ି ଭିତରକୁ ଗଲେ କେମିତି? ଯଦି ପୋଲିସ ପାଖରେ ଚାବି ନଥିଲା ତେବେ ଗାଡ଼ି ଚାବି ଆଉ କାହା ପାଖରେ ଥିଲା? ଦୁଷ୍କର୍ମ ତାପରେ ହତ୍ୟା ସନ୍ଦେହକୁ କାହିଁକି ପ୍ରଥମରୁ ଏଡ଼ାଇ ଯାଇଥିଲା ପୋଲିସ? ପୋଷ୍ଟମର୍ଟମ୍ ରିପୋର୍ଟ ଆଧାରରେ ପୋଲିସ ଦେଇଥିବା ତଥ୍ୟରେ କେତେ ସତ୍ୟତା ଅଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଟ୍ଟୀଙ୍କ ସହ ସନ୍ତୋଷ ରାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।